ଜୁହାର, ଖୁସଲ ଖବରରେ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଜମି ଆବଣ୍ଟନ ଟେଣ୍ଡର ପ୍ରକ୍ରିୟା ଗୋଟେ ବ୍ଲକ୍କେ ଛାଡ଼ିକରି ଚୂଡ଼ାନ୍ତ ହେଲା। ବାକି ରହିଯାଇଥିବାର ଗୋଟେ ବ୍ଲକ୍ର ଟେଣ୍ଡର ଆଇବାର ଜାନୁଆରୀ 2, 2019 ତାରିଖରେ ହେବା। ଆଇବାର ଜାନୁଆରୀ 11, 2019 ତାରିଖରୁ ଆରମ୍ଭ ହେବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆର୍ ଇ ଯାତ୍ରାରେ ଝୁଲା ମିନା ବଜାର ଟ୍ରେଡ୍ ଫେୟାର ଇତ୍ୟାଦି ଲାଗି 28, 12, 2018 ତାରିଖ ଜମି ଆବଣ୍ଟନ ଟେଣ୍ଡର ରଖାଯାଇଥିଲା। କିନ୍ତୁ ଟେଣ୍ଡରରେ ସବୁଠୁ କମ୍ ଟେଣ୍ଡରର ଟଙ୍କାର ମୂଲ୍ୟ ବେଶୀ ହୋଇଯାଉଛେ ବୋଲିକରି ଟେଣ୍ଡର କ୍ରେତାମାନେ ବିବାଦ ସୃଷ୍ଟି କରିଥିବାର ଲାଗି ଗୋଟେ ହିଁ ମାତ୍ର ଟେଣ୍ଡର ହୋଇପାରିଥିଲା। ପରେ ଜମି ଆବଣ୍ଟନ କମିଟି ଅଭିଯୋଗକେ ବିଚାରରେ ନେଇକରି ଟେଣ୍ଡର ରାଶି କମ୍ କରିଥିଲେ। ଆର୍ 30, 12, 2018 ତାରିଖରେ ଟେଣ୍ଡର କରବାର ଡାକରା ଦେଇଥିଲେ। ସେଥିର୍ ଲାଗି ଆଜି ଜମି ଆବଣ୍ଟନର ଟେଣ୍ଡର ଚୂଡ଼ାନ୍ତ ହୋଇଛି। ଦେଖନ୍ତୁ, ଆଜି ଆମର ଆକ୍ଚୁଆଲି କାଣ ହେଇଛି, 28 ତାରିଖରେ ଆମର ଯେନ୍ ଟେଣ୍ଡର ଥିଲା ଗୋଟେ ଟେଣ୍ଡର ପଡ଼ିଥିଲା, ବାକି ଟେଣ୍ଡର ନାଇଁ ପଡ଼ିଥାଇ ଆଉ ବହୁତ ଲୋକ ଲେଖିକି ଦେଇଥିଲେ ପ୍ରାଇସ୍କେ ଅଫ୍ସେଟ୍ ପ୍ରାଇସ୍କେ ରିକନ୍ସିଡ଼ର କରବାର୍ ଲାଗି। ଆର୍ ଆମେ କନ୍ସିଡ଼ର କରିକି ତାହାକେ 10 ଟଙ୍କାଟାକେ ଆମେ 8 ଟଙ୍କା କରିଥିଲୁ ଫର୍ ଏକ୍ଜାମ୍ପଲ୍। କିନ୍ତୁ ଆଜି ଟେଣ୍ଡର ପଡ଼ିଲା ବେଳକୁ ଆଜ୍ଞା ଲୋକ 16 ଟଙ୍କା ପକାଲି, କନ୍ସିଡ଼ର କରବାର୍ ଲାଗି କହିଲେ 10କେ 8 କରୁନ୍ ବୋଲିକିରି ଆଡ୍ କରାଗଲା। ତା ସତ୍ତ୍ୱେ ଟେଣ୍ଡର ପଡ଼ିଲା ତ 16 ଟଙ୍କା, ଏବଂ ସେ ଅନୁସାରେ ବାକି ଟେଣ୍ଡର ଗୁଡ଼ାକ ଆଜି ହେଲା। ଆଉ ବାକି ଟେଣ୍ଡର ହେଇକିରି କେବଳ ଝୁଲା ଗୋଟେ ସାଇଡ଼, 2ଟା ସାଇଡ଼ ଝୁଲା ଥିଲା, ଗୋଟେ ସାଇଡ଼ ଝୁଲା ଛାଡ଼ିକି ବାକି ସବୁ ଟେଣ୍ଡର ହେଇଯାଇଛି ଆଉ ସବୁ ପଳାଲା। ଆଉ ଟୋଟାଲ କଲେକ୍ସନ୍ ବି ଆମର 1 କୋଟି ଉପରକେ ଗଲା, ଆଉ ଗୋଟେ ବାକି ଥାଇକିରି ଆଉ ସେଇଟା ଆମେ 2 ତାରିଖରେ ଫେର ଟେଣ୍ଡର ଡାକିଛୁ। ଆଉ 2 ତାରିଖରେ ଯଦି ସେଟା ଟେଣ୍ଡର ଫେର ଗଲା ଠିକ୍ ଅଛି, ଯଦି ନାଇଁ ଗଲା ବେଲେ ଆମେ କମିଟି ଡିସାଇଡ଼ କରିଛେ ଯେ ତାକେ ଗଭର୍ଣ୍ଣମେଣ୍ଟ ପର୍ପସ୍ରେ ୟୁଜ୍ କରିଦିଆଯିବା ବୋଲିକିରି। ଦେଖୁନ୍, ନିହାତି ଭାବରେ ଏଥର ଆମର ଯାହା ଚିନ୍ତାଧାରା ଅଛେ ଯେ ଆମେ ତାକେ ବିଶ୍ୱ ପ୍ରସିଦ୍ଧ ବୋଲି କହୁଛୁ, ତ ସେଇ ଲେଭେଲ୍କେ ନେବାର କଥା ଯାତ୍ରାକେ। ସେଥିଲାଗି ବୋଲିକିରି ଆମର ସେଟା ଟୋଟାଲ ଡିଜାଇନ୍ ଏଥର ଆର୍କିଟେକ୍ଟକେ ଡକେଇ ଡିଜାଇନ୍ କରିକି ତାକେ ପ୍ଲାନ୍ ଅନୁସାରେ କରାହେଇଛି, ସବୁ ଡିସିପ୍ଲିନ୍ ଆଉ ଡେକୋରେଟିଭ୍ ୱେରେ କରବାର୍ ଲାଗି। ଆଉ ଲୋକଙ୍କର ସେଫ୍ଟି ଆଉ ସିକ୍ୟୁରିଟି ଆଉ ହାଇଜିନ୍କେ ବହୁତ ଧ୍ୟାନ ଦିଆହେଇଛି। ତ ସେ ଦୃଷ୍ଟିରୁ ଆମର ଟୋଟାଲ ଯେନ୍ଟା ଗୋଟେ କର୍ଣ୍ଣର୍ରେ ରହୁଥିଲା, ଆମର ଫାୟାର ଗାଡ଼ି ହେଲା, ପୋଲିସବାଲେ ହେଲେ କି ମେଡ଼ିକାଲ ଟିମ୍ ହେଲା, ସେଟା ଟୋଟାଲି ସେଣ୍ଟ୍ରାଲି ଲୋକେଟେଡ଼ କରାହେଇଛି। ମଝିରେ ରହିବେ ସେମାନେ, ତାଙ୍କ ରିଚ୍ରେ ଲୋକ ରହିବେ, ଲୋକଙ୍କ ରିଚ୍ରେ ସେମାନେ ରହିବେ, ଆଉ ସବୁ ଜିନିଷ ଭିଜିବୁଲ୍ ହେବା, ତାଙ୍କୁ ଇମିଡ଼ିଏଟ୍ଲି ତାଙ୍କ ପାଖେ ପହଞ୍ଚି ହେବା। ଆଉ ଟୋଟାଲ ପ୍ୟାସେଜ୍ ଆଉ ମଝିରେ ଏରିଆ ଯେନ୍ଟା ରଖାହେଉଛି, ଗୋଟେ ପହିଲା ତ ଥିମ୍ଟେ କରାହେବା, ସେଥିରେ ଗୋଟେ ଥିମ୍ର ଗୋଟେ ଲୁକ୍ ଆସିବା କଥା, ଇଟ୍ ସୁଡ଼୍ ଲୁକ୍ ଲାଇକ୍ ସମଥିଙ୍ଗ ଇଣ୍ଟରନ୍ୟାସନାଲ। ଆଉ ଟୋଟାଲ ପ୍ୟାସେଜ୍ ଯେନ୍ଟା ଅଛି ଆଉ ଟୋଟାଲ ସେଣ୍ଟ୍ରାଲ ଏରିଆ ଯେନ୍ଟା ଅଛି, ତାକେ କାର୍ପେଟିଂ କରବା ଲାଗି ଚେଷ୍ଟା କରା, ସୋ ଦେଟ୍ ଧୂଳି ନାଇଁ ହେବା, କାହିଁକି ପାଣି ଦେଲେ ବି ଅଧା ଘଣ୍ଟା ଘଣ୍ଟେରେ ଯେତିକି ଲୋକ ଆସନ୍ ସବୁ ଧୂଳି ହେଇଯାଏସି, ପାଣିର ୟୁଜ୍ ନାଇଁ ରହେ। ସୋ ଟୋଟାଲ କାର୍ପେଟିଂ କରିକି ତାକେ ମେଣ୍ଟେନ୍ କରବାର୍ ଲାଗି ଆମେ ପ୍ଲାନ୍ କରିଛୁ। ଆଉ ଟଏଲେଟ୍ ଏଥର ନୂଆ ଟାଇପ୍ର ଟଏଲେଟ୍ ଯେନ୍ଟା ୟୁଜେବୁଲ୍ ଟଏଲେଟ୍, ସେ ଟାଇପ୍ର ଟଏଲେଟ୍ ଗୁଡ଼ାକ 8ଟା ଜାଗାରେ ଇନଷ୍ଟଲ୍ କରାହେଉଛି, ମେଲ୍ ଫିମେଲ୍ କରିକି ଅଲଗା। ଏବଂ ତାକେ ଖାଲି ଇନଷ୍ଟଲ୍ ନାଇଁ କରାଯିବା, ତାକେ ମେଣ୍ଟେନ୍ କରବାର୍ ଲାଗି କେମିତି କରିବା, ତାହେଲେ ଗୋଟେ NGO ବି ଦେଖୁଛୁ ଆମେ, ଆଉ ସେ NGO ଯେନ୍ତା ଥ୍ରୁ ଆଉଟ୍ ଦ ଡେ ସେଟାକେ ମେଣ୍ଟେନ୍ କରୁଥିବେ, ସୋ ଦ୍ୟାଟ୍ ଲୋକ ତାକେ ପ୍ରପର୍ଲି ୟୁଜ୍ କରିପାରିବେ। ସିନିୟର ସିଟିଜେନ୍କୁ ବସବାର୍ ଲାଗି ଗୋଟେ ଜାଗା କରାହେଉଛି, ଏବଂ 16ଟା CC କ୍ୟାମେରା ଲାଗୁଛି, ସୋ ଦ୍ୟାଟ୍ କ୍ରାଇମ୍ କଣ୍ଟ୍ରୋଲ୍ ହେବା, ପ୍ଲସ୍ ଯଦି କିଛି ବି କ୍ରାଇମ୍ ହୁଏ ତାକେ କେମିତି ଧରି ହେବା, ସେ 16ଟା CC କ୍ୟାମେରା ଲାଗୁଛି। ତାପରେ ଡେକୋରେଟିଭ୍ ୱେରେ ଟୋଟାଲଟାକେ ସଜାବାର୍ ଲାଗି ଚେଷ୍ଟା କରାହେଇଛି। ତ କିଛି ଗୋଟେ ନୂଆ କରବାର୍ ଲାଗି, ନୂଆ ଲୁକ୍ ଦେବାର୍ ଲାଗି ସବୁ ଚାଲିଛି ପ୍ରୋଗ୍ରାମ। ନୂଆ ଖବରମାନେ ପାଇବାର୍ ଲାଗି ଆମର କୌଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ବଟନ୍ ଦବାଉନ୍।